ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭ ଗିରଫ ବିମାନ ବନ୍ଦରରୁ ଧରିଲା ପୋଲିସ ପାଭେଲ କିଏ ତାଙ୍କ ଉପରେ କ'ଣ ରହିଛି ଅଭିଯୋଗ ଟେଲିଗ୍ରାମ ମେସେଜିଂ ଆପ୍ର ଫାଉଣ୍ଡର ଓ ସିଇଓ ପାଭେଲ ଡୁରୋଭ ତାଙ୍କୁ ଫ୍ରାନ୍ସରେ ଗିରଫ କରାଯାଇଛି ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ର ବୋର୍ଜେଟ୍ ବିମାନ ବନ୍ଦରରୁ ଉଠାଇ ନେଲା ପୋଲିସ ଭିଲେନିୟର ପାଭେଲ ଡୁରୋଭ ନିଜ ପ୍ରାଇଭେଟ୍ ଜେଟ୍ ଜରିଆରେ ଆଜେରବୈଜାନକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଶନିବାର ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଇଛି ପାଭେଲଙ୍କ ନାଁରେ ପୂର୍ବରୁ ଫ୍ରାନ୍ସ ଗିରଫ ୱାରେଣ୍ଟ ଜାରି କରିଥିଲା ଟେଲିଗ୍ରାମ ଦ୍ୱାରା ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ ହୋଇଥିଲା ଏହାପରେ ପୁଲିସ ତାଙ୍କୁ ଗିରଫ କରିଛି ସେପଟେ ଟେଲିଗ୍ରାମ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହିଁ କିନ୍ତୁ ଏ ଘଟଣାକୁ ଫ୍ରାନ୍ସ ପୁଲିସ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଡୁରୋଭଙ୍କୁ ଟେଲିଗ୍ରାମ ଆପ୍ କାରଣରୁ ଗିରଫ କରାଯାଇଛି ଫ୍ରାନ୍ସ ପୁଲିସ ଅଭିଯୋଗ କରିଛି ଯେ ଡୁରୋଭଙ୍କ ମେସେଜିଂ ଆପ୍ ଟେଲିଗ୍ରାମରେ ମୋଡରେଟର ଅଭାବ ରହିଛି ଏହି କାରଣରୁ ଆପ୍ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି ଫରାସୀ ଏଜେନ୍ସି ଓଏଫ୍ଏମ୍ଆଇଏନ୍ ଦେଶରେ ନାବାଳିକାଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା କାମ କରିଥାଏ ଠକେଇ ଡ୍ରଗ୍ସ ଚୋରାଚାଲାଣ ସାଇବର ଅପରାଧ ଓ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଏଜେନ୍ସି ଡୁରୋଭଙ୍କ ବିରୁଦ୍ଧରେ ଜାରି କରିଥିଲା ଗିରଫ ପରୱାନା ଏଜେନ୍ସି କହିଛି ଯେ ଡୁରୋଭ ତାଙ୍କ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ଟେଲିଗ୍ରାମର ଅପରାଧିକ ବ୍ୟବହାରକୁ ରୋକିବାରେ ବିଫଳ ହୋଇଛନ୍ତି ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ସେପଟେ ଟେଲିଗ୍ରାମ ସିଇଓଙ୍କ ଗିରଫଦାରୀକୁ ନେଇ ରାଗି ଯାଇଛନ୍ତି ଅନେକ ୟୁଜର୍ସ ବିରୋଧ ପ୍ରଦର୍ଶନ କରିବାକୁ ଦେଇଛନ୍ତି ଚେତାବନୀ ପାଭେଲ ଡୁରୋଭଙ୍କ ଜନ୍ମ ରୁଷିଆରେ ତାଙ୍କୁ ଏବେ 39 ବର୍ଷ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସେ ସିଇଓ ଟେଲିଗ୍ରାମ ହେଉଛି ମାଗଣା ସୋସିଆଲ ନେଟୱାର୍କିଂ ଆପ୍ ଯାହାକୁ ସାରା ବିଶ୍ୱର କୋଟି କୋଟି ୟୁଜର୍ସ ବ୍ୟବହାର କରନ୍ତି ଟେଲିଗ୍ରାମକୁ 2017 ଦୁବାଇରୁ ଅପରେଟ୍ କରାଯାଉଥିଲା ଫେସବୁକ୍ ୟୁଟ୍ୟୁବ୍ ହ୍ୱାଟ୍ସଆପ୍ ଇନ୍ଷ୍ଟାଗ୍ରାମ ୱିଚାଟ୍ ସତ୍ତ୍ୱେ ଟେଲିଗ୍ରାମକୁ ବହୁ ମାନ୍ୟତା ମିଳିଛି ଏହି ଆପ୍ରେ ବର୍ତ୍ତମାନ 900 ମିଲିୟନ୍ ଆକ୍ଟିଭ୍ ୟୁଜର୍ସ ଅଛନ୍ତି କମ୍ପାନୀର ଲକ୍ଷ୍ୟ ହେଉଛି 2024-25 ବର୍ଷରେ 1 ବିଲିୟନ୍ ଆପ୍ ବ୍ୟବହାରକାରୀଙ୍କ ନିକଟରେ ପହଞ୍ଚିବା ଦୁବାଇରେ ଟେଲିଗ୍ରାମର ମୁଖ୍ୟ କାର୍ଯ୍ୟାଳୟ ରହିଛି 2014 ଡୁରୋଭ ରୁଷିଆ ଛାଡ଼ି ଦୁବାଇରେ ରହିବାକୁ ଆସିଥିଲେ ଫୋର୍ବସ୍ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଡୁରୋଭଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 15.5 ବିଲିୟନ୍ ଡଲାର ଯଦି ତାଙ୍କ ଉପରେ ଲାଗିଥିବା ଅଭିଯୋଗ ସତ ହେଉଛି ତେବେ ତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ